ବରଗଡ ନେ ହାଜତ ମୃତ୍ୟୁ ମାମଲା ହାଇକୋର୍ଟ ନେ ରୁଜୁ ହେଲା ଜନସ୍ୱାର୍ଥ ମାମଲା ଭାରତୀୟ ବିକାଶ ପରିଷଦ ଆଡୁ ମାମଲା ରୁଜୁ ଘଟଣାର ସିବିଆଇ ଛାନବିନ ଲାଗି ମୃତକଙ୍କ ପରିବାରକେ 50 ଲକ୍ଷ ଟଙ୍କା ଦେବାକେ ଦାବି ଭବାନୀପାଟଣା ନେ ଚାକିରି ନାତି ଠକବାର ଅଭିଯୋଗ କିଙ୍ଗପିନ୍ ସାଙ୍ଗେ 6 ଜଣକେ ଗିରଫ କଲା ପୁଲିସ ସେମାନଙ୍କ 30,000 ଟଙ୍କା ଜବତ ହୋଇଥିବାର ଏସ୍ପିଙ୍କ ସୂଚନା ଜବ ବଦଲେ ବନ୍ଦୀ ବାଗି ରଖିକି ଦେଉଥିଲେ ନିର୍ଯାତନା ରାଉରକେଲା ନେ 1,00,000 ଟଙ୍କାର ସୁନା ଗହଣା ଟିଭି ମୋବାଇଲ ଜବତ ଗୋଟେ ପରିବାର ଜଣେ ଗିରଫ 3 ଅଟକ ଡ୍ରଗ୍ସ ଲାଗି ପଇସା ନେଇ ପାଇବାନୁ କରୁଥିଲେ ଚୋରି ଅଭିଯୁକ୍ତ ନାଁନେ ଆଗନୁ ଅଛେ ବହୁତଟେ ଅପରାଧିକ ମାମଲା ଗରେଇ ଆଟିଆଇ କର୍ମୀକେ ହମଲା ଘଟଣା 21 ଦିନ ହୋଇଗଲା ପୁଲିସ ହାତ ଖାଲି ପଞ୍ଚାୟତ ଦୁର୍ନୀତି ପର୍ଦ୍ଦାଫାସ ଲାଗି ଯାଇକିନା ହମଲାର ଶିକାର ଜୋର ଧରଲା ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ଆଶା ଦେଇକିନା ଠକିଦେଲା ପ୍ରଶାସନ କାମ ଅର୍ଡର ଦେଲେ ହେଲେ ନାଇଁ ମିଳିଲା ଘର ଖାତାକେ ନାଁ ଚଢ଼ିକି ଭୁଲିଗଲେ ପଞ୍ଚାୟତ ବ୍ଲକ ଅଫିସ ନର୍ଦି ନର୍ଦି ଲୁକ୍ ହଇରାଣ ରାଇଜନେ ଏନ୍ତା ଚାଲିଛେ ଗରିବକେ ଆବାସ ବଣ୍ଟନ ଉଠିଲା ପ୍ରଶ୍ନ ଆର୍ ଶୀତ ମାସେ ସଂକ୍ରମଣର ଡର କମ୍ ହେଲେ ବି ମାନବାକେ ପଡ଼ବା ନିୟମ ଗୋଟେ ଭୁଲ ଆନିପାରେ ବଡ଼ ବିପଦ କରୋନାକେ ନେଇକିନା ଫେର ସଚେତନ କଲେ ଡିଏମଇଟି